ମୋର ଆଜି ସକାଳେ ଥିଲା ରସୁଲଗଡ଼ରେ ଥିଲା ଡ୍ୟୁଟି ଥିଲା 8ରୁ 2ଟା ପର୍ଯ୍ୟନ୍ତ ଜଷ୍ଟ ମୁଁ ଯାଇକି ପହଞ୍ଚି ମୁଁ 8ଟା ବାଜିବାକୁ 5-10 ମିନିଟ୍ ଥିଲା ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଠିକ 10 ମିନିଟ୍ ପରେ ଆମର ଆସୁଥିଲା କେଉଁଠି ନା କୋଣାର୍କ ଆଡ଼ୁ ଗୋଟେ ବସ୍ଟି ଆସୁଥିଲା। ବସ୍ ଆସିଲା ଭିତରେ ମୁଁ ସେଇଠି ଠିଆ ହେଇଥିଲି। ଗୋଟେ ଲୋକଟି କ'ଣ କହୁଛି ନା ଯେମିତି ପୁରା ଚଳଚଞ୍ଚଳ ହେଲା ଭିତରେ ମାନେ ଆଜି ସେ ଗାଡ଼ିରୁ ପୁରା ଓହ୍ଲେଇଲେ। ଓହ୍ଲେଇଲା ପରେ ମୋତେ ସେ ବାବୁ କହିଲେ ଯେ ଭାଇନା ଆଉ କ'ଣ କରିବା, ଆଉ ଗୋଟେ ବାଇ ମିଷ୍ଟେକ୍ରେ ଗୋଟେ ବ୍ୟାଗ୍ଟା ମୋର ମିସ୍ ହେଇଯାଇଛି, ଆଉ ଆପଣ କ'ଣ କରନ୍ତୁ ନା ଏ ବ୍ୟାଗ୍ଟା ରଖନ୍ତୁ, ମୁଁ ଯାଉଛି ମୋର ଗୋଟେ ଇମର୍ଜେନ୍ସି କାମ ଅଛି। ଯେତେବେଳେ ସେମାନେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ସେ ବ୍ୟାଗ୍ରେ ଦେଖିଲା ବେଳକୁ ଟଙ୍କା ଫାଷ୍ଟରେ ହେଉଛି ସପୋଜ ହାରାହାରି କେତେ 46,000 ଟଙ୍କା କ'ଣ ସେ ବାବୁ କହୁଥିଲେ। ମୁଁ ତ ଟଙ୍କା ଗଣିନି, ଗୋଟାଏ ବଣ୍ଡଲରେ ଦେଖିଲା ବେଳକୁ ପୁଳାଇଥିଲା, ଆଉ ଜଷ୍ଟ ଖୋଲା ଥିଲା କିନ୍ତୁ 6,000 ଟଙ୍କା ମୁଁ ଜାଣିଛି। ତା'ପରେ ମୁଁ କହିଲି ଆଉ ଯେଉଁ ଲୋକଟି ମାନେ ଛାଡ଼ିକିରି ଆଇଛି ସେ ଲୋକଟି କେମିତି କେଉଁ ଅବହେଳିଆ ଅବସ୍ଥାରେ ଥିବ, କ'ଣ କରିବ, ସେ ଲୋକଟା କେମିତି ପଇସା ପାଇବ କ'ଣ ନାହିଁ। ତା'ପରେ ମୁଁ ଦେଖିଲା ବେଳକୁ ତାଙ୍କର ଡକ୍ୟୁମେଣ୍ଟକୁ ମାନେ ଚେକିଂ କଲି, ଚେକିଂ କଲା ଭିତରେ ଯେତିକି ନମ୍ବର ସବୁ ଲଗେଇଲି ସବୁ ଲୋକ କହିଲେ ଯେ ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ ଇଏ କନି। ତା'ପରେ ମୁଁ ବି ସେ ଟାଇମ୍ରେ ଟିକେ ବ୍ୟସ୍ତବହୁଳ ହୋଇଗଲି, ସେ ଲୋକଟା କେମିତି ପାଇବ, ସେ କେଉଁ ଉଦ୍ଦେଶ୍ୟରେ ପଇସା ଆଣିଦେଲା। ତା'ପରେ ଦେଖିଲା ତାଙ୍କର ଯେଉଁ ଆଧାର କାର୍ଡ଼ରେ ମାନେ ତାଙ୍କ ନମ୍ବରଟି ଥିଲା, ସେ ନମ୍ବରରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ଭିତରେ ମୁଁ କହିଲି ଆଜ୍ଞା ଆପଣ କେଉଁଠି ଅଛନ୍ତି ନା, ମୁଁ ଅଛି ବରମୁଣ୍ଡାରେ ଅଛି। ମୁଁ କହିଲି ଆପଣଙ୍କର କ'ଣ ଆଜି ମିସ୍ ଫିସ୍ କ'ଣ ହେଇଯାଇଥିଲା କି ନା ଗୋଟେ ବ୍ୟାଗ୍ ମିସ୍ ହେଇଥିଲା। ମୁଁ କହିଲି ବ୍ୟାଗ୍ରେ କ'ଣ ଥିଲା ଆଉ ଚିଜ୍ ଯେତେବେଳେ କହିଲି, ସେ କହିଲେ ଯେ ହେଉଛି ସେ ବ୍ୟାଗ୍ରେ ଥିଲା 46,000 ଟଙ୍କା ଆଉ ଚିଜ୍ ମାନେ ଇଏ ଥିଲା। ତା'ପରେ ମୁଁ କହିଲି ଦେଖନ୍ତୁ ସେ ବ୍ୟାଗ୍ଟାକୁ ମୋ ପାଖରେ ଅଛି, ରସୁଲଗଡ଼ ଛକରେ ଅଛି, ଆପଣ ଆସିକରି ଯେତେ ଶୀଘ୍ର ଆସିକରି ନେଇଯାଆନ୍ତୁ। ତା'ପରେ ଏପରେ ଏମିତି ହେଲା ଭିତରେ ତାଙ୍କୁ ମୁଁ କହିଲି ଆଉ ଆପଣ ପଇସାଟା କ'ଣ ପାଇଁ ଆଣିଥିଲେ ନା ହେଉଛି ମୋର ଜଣେ ସାଙ୍ଗର ଆଜି କ'ଣ ହେଉଛି ମେଡ଼ିକାଲରେ ଥିଲେ, ମୁଁ ଆଣିଥିଲି ସେ ପଇସାଟା ତାଙ୍କୁ ଦେବା ପାଇଁ। ନାଇଁ ତ ମୋର ତ ଆଉଛି ବହୁତ ଖୁସି ଥିଲି, କାହିଁକିନା ମୁଁ ଯେତେବେଳେ ହୋମଗାର୍ଡ଼ରେ ଆଜିକି ରହିଲାଣି 13 ବର୍ଷ ହେଲାଣି ରହିଲାଣି, ମୋ ବାପା ମୋତେ ଆଗରୁ କହିଛନ୍ତି ପରଧନ ଉପରେ ଆଉଛି ତୁ କେବେ ଲୋଭ କରିବୁନୁ, ଆଉ ତୋର ତୁ ଯେତିକି ଦରମା ପାଇଛୁ ସେତିକିରେ ତୁ ସନ୍ତୁଷ୍ଟ ହେବ।